શીત દિન સરિલા એથર વર્ષા કુ સાવધાન સારા ઓડીશા ભીજેવાઈ માળી આસુ છે અદા વર્ષા સૃષ્ટિ ઘૂર્ણ બળય બઢાર ભય રુહતુ સવધાન દસ તારીખરૂ પાંચટી જિલ્લા ધૂમ કાચિવ વર્ષા હર્શક બંધુ પાણીપાગ એ પરિવર્તન હોસારી છે આ પ્રકૃતિ તર રૂપ બદલ સારી છે એ શીત દિલા আগক বর্ষা সাবধান হয়ে যান্তু কারণ সারা ওড়শা কু পাই এবে লগাতার পাঁচ দিন ধরে বর্ষা হওয়া যাচ্ছে ওড়িশার এই সবু জেলাগুড়ি আগামী পাঁচ দিন যায় প্রবল অতি প্রবল বর্ষা হেবার সম্ভাবনা আউ হবার যা এবেঠার সতর্ক রহিবা পাই পরামর্শ দিয়া যাই তেবে দর্শক বন্ধু অদিনিয়া বর্ষা আ শীতদিনিয়া বর্ষা ভিতরে অনেক ফরক থাকে ए शीतदिन वर्षाहेले घरे घर थकाश जर बढिजा आउ पानी पागरे परिवर्तन घटिले रोगी मख्या वृद्धि थाए तिया वर्षा शीत दिनिया वर्षा कु सतर्क रुहन् शीत दिनिया वर्षा आगको आसिबारे घरु बाह्रु आउ बा सतर्क हु बाटो चलान्तु ତେବେ ରାଜ୍ୟର ଉପକୂଳ ଅଞ୍ଚଳରେ ବର୍ତ୍ତମାନ ପାଗ ମୁଖ୍ୟତଃ ମେଘୁଆ ରହୁଛି ବାୟୁମଣ୍ଡଳରେ ତାରତମ୍ୟ ସୃଷ୍ଟି ହୋଇଛି ଆଉ ଫଳରେ ମେଘୁଆ ପାଗ ସବୁଆଡ଼େ ଛାଇଯାଇଛି ଏଥିସହ ଗୁରୁଚାପ ବଳୟ ପ୍ରଭାବରେ ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ମଧ୍ୟ ପ୍ରଭାବିତ ହେଉଛି ତେଣୁ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଗଜପତି ରାୟଗଡ଼ା କୋରାପୁଟ ଓ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ତେବେ ଏଗାର ତାରିଖରୁ ବର୍ଷାର ମାତ୍ରା ବଢ଼ିଯିବ ଖାସ୍ କରି ଉତ୍ତର ଆଭ୍ୟନ୍ତରୀଣ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବାର ତାରିଖରେ ଉପକୂଳ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ତେଣୁ ଦର୍ଶକ ବନ୍ଧୁ ଏବେ କିଛି ଦିନ ଭିତରେ ପାଣିପାଗରେ ଯଥେଷ୍ଟ ପରିବର୍ତ୍ତନ ହେବା ପାଇଁ ଯାଉଛି ଯାହାର ପ୍ରଭାବ ଶରୀର ଉପରେ ନିଶ୍ଚୟ ପଡ଼ିବ ତେଣୁ ଏବେଠାରୁ ସତର୍କ ରୁହନ୍ତୁ ଆଉ ବର୍ଷାକୁ ନେଇ ସାବଧାନ ହୋଇଯାଆନ୍ତୁ ବ୍ୟୁରୋ ରିପୋର୍ଟ ଟାଇମ୍ସ୍ ଅଫ୍ କଳିଙ୍ଗ